ନମସ୍କାର ଦର୍ଶକ ବନ୍ଧୁ, କେଦାରଗୌରୀ ଓଡ଼ିଆ ସିରିଏଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜୀବନ ସବୁ ସତ କଥା କହିଦେବେ କେଦାର ଆଉ ଗୌରୀକୁ। ତେବେ କେଦାର କହୁଛନ୍ତି ଗୌରୀକୁ, ଗୌରୀ ତମକୁ ଏବେ ବି ଲାଗୁଛି ଯେ ଶିବିକା ଆମ ଝିଅ ବୋଲିକି? ତାପରେ ଗୌରୀ କହୁଛନ୍ତି, ହଁ କେଦାର, ନାଗମଣି କେବେ ବି ଆମକୁ ମିଛ କହିପାରିବନି। ତାପରେ କେଦାର କହୁଛନ୍ତି, ଗୌରୀ ସେଟା କେହି ବି ଦେଖି ନାହାନ୍ତି ନାଗମଣିର ଆଲୋକ ବାହାରିବାର, ସମସ୍ତେ ଖାଲି ଦେଖିଛନ୍ତି ନାଗ ଦେବତା ନାଗମଣିକୁ ବାହାରକୁ ଆଣିବାର, ଆଉ କିଛି ନୁହେଁ ତ ଗୌରୀ, ଏଇଟା ତମ ଖାଲି କଳ୍ପନା ବି ହେଇପାରେ। ଯଦି ସେମିତି କିଛି ଚମତ୍କାର ହେଇଥାନ୍ତା ଗୌରୀ, ତାହେଲେ ନାଗମାଣିର ଦେବତା ଆଲୋକ ବାହାରିଥାନ୍ତା ଆଉ ସେଟା ମତେ ବି ଦେଖା ଦେଇଥାନ୍ତା। ତେବେ ଗୌରୀ କହୁଛନ୍ତି, ଏମିତି କିଛି ଜିନିଷ ମୋ ସହିତ ହୁଏ କେଦାର, ଯୋଉଟା ତମ ସହିତ ହୁଏନି ଆଉ ହେଇ ବି ପାରିବନି, ଯୋଉଟା କି ତମେ କଳ୍ପନା ବି କରିପାରିବନି, ସେମିତି କିଛି ଜିନିଷ ହୁଏ ମୋ ସହିତ, ଯେମିତି ମୁଁ ସ୍ୱପ୍ନରେ ସବୁ କିଛି ଦେଖିପାରିବି। ତାପରେ କେଦାର ଆଉ ଗୌରୀ ମିଶିକି ଜୀବନ ପାଖକୁ ଯାଉଛନ୍ତି। ତେବେ କେଦାର କହୁଛନ୍ତି, ଶିବିକା ଆମ ଝିଅ କି? ତାପରେ ଜୀବନ କହୁଛନ୍ତି, ନାଇଁ ସେ ତମ ଝିଅ ନୁହେଁ। ତାପରେ ଗୌରୀ ବହୁତ ଜୋରରେ ଭାଙ୍ଗି ପଡୁଛନ୍ତି ଆଉ କହୁଛନ୍ତି, ତମେ ସିଓର ଅଛ କି ଶିବିକା ଆମ ଝିଅ ନୁହେଁ ବୋଲିକି? ତମେ ଭଲ ଭାବରେ ଜାଣିଛ କି ଶିବିକା ଆମ ଝିଅ ନୁହେଁ ବୋଲିକି? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, କେଦାର ଆଉ ଗୌରୀ କଣ ଜାଣିପାରିବେ କି ଶିବିକା ତାଙ୍କ ଝିଅ ବୋଲିକି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ୟେସ୍ ଲେଖନ୍ତୁ।